ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁକିଂ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯିଏ ବି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ପ୍ରଥମେ ଆମେ ମଟନ୍ ଆଳୁ ଝୋଳ ବନେଇବା। ସେଥିପାଇଁ ମୁଁ 600 ଗ୍ରାମର ମଟନ୍ ନେଇଯାଇଛି। ଆପଣମାନେ ମଟନରେ ଟିକେ ଚର୍ବି ନିଅନ୍ତୁ, ଯାହାଦ୍ୱାରା କି ଆର ଟେଷ୍ଟଟା ଭଲ ଲାଗିବ। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ, ହଳଦୀ ଆଉ ସୋରିଷ ତେଲକୁ ଦେଇକି ମ୍ୟାରିନେଟ୍ କରିନେଲି। ତାପରେ ଆକୁ ବନେଇବା ପାଇଁ ଗୋଟେ କଡ଼େଇ ଗ୍ୟାସ୍ରେ ଗରମ କରିଦେଇଛି। ଆମର କଡ଼େଇ ଗରମ ହେଇଗଲାଣି। ସେଥିରେ 2 ଚାମଚ ସୋରିଷ ତେଲ ଦେଇଥିଲି। ସୋରିଷ ତେଲ ମଧ୍ୟ ଗରମ ହେଇଗଲାଣି। ସେଥିରେ ପ୍ରଥମେ ଆମେ ଆଳୁ ଭାଜିବା। ଆଳୁର ସାଇଜ୍ କି ଟିକେ ବଡ଼ ରଖିବେ ଆଉ ଚୋପା କାଢ଼ିବେନି। ଚୋପା କାଢ଼ିଲେ ସେଇଟା ଫିଟିଯିବ ମଟନରେ, ତା'ର ଟେଷ୍ଟଟା ଭଲ ଲାଗିବନି। ଦେଖନ୍ତୁ, ଏବେ ମୋର ଆଳୁ ଭାଜି ହେଇଗଲାଣି। ଆକୁ ମୁଁ ଏବେ କାଢ଼ି ନେଉଛି। ବଳକା ତେଲରେ ଆମେ କିଛି ଗୋଟା ଗରମ ମସଲା ଦେବା। ସେଥିପାଇଁ ମୁଁ ନେଇଯାଇଛି ଦୁଇଟା ଡାଲଚିନି, ଦୁଇଟା ଗୁଜୁରାତି, ଗୋଟେ ଅଳେଇଚ, ଦୁଇଟା ଲବଙ୍ଗ, ସାତ ଆଠଟା ଗୋଲମରିଚ, ଦୁଇଟା ତେଜପତ୍ର। ଆକୁ ଦେଇକି ଏବେ ମୁଁ ଫୁଟେଇ ନେଲି। ଆମର ଗରମ ମସଲା ସବୁ ତେଲରେ ଭଲ ଫ୍ଲେଭର୍ ଛାଡ଼ି ସାରିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଦେଲି। ଏବେ ଆକୁ ଜଲ୍ଦି ଭାଜିବା ପାଇଁ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଲି। ଯଦି ଆପଣମାନେ ଲୁଣ ଦେଉଛନ୍ତି, ଟିକେ ଧ୍ୟାନ ଦେଖିକି ଦେବେ। ପ୍ରଥମେ ଆମେ ମଟନରେ ଲୁଣ ଦେଇଥିଲେ, ସେ ଅନୁସାରେ ଧ୍ୟାନ ରଖିକି ଦେବେ, ନହେଲେ ଅଧିକା ଲୁଣ ହେଇଯିବ, ଲୁଣିଆ ଲାଗିବ ତରକାରୀ ଆମର। ଏବେ ଆମର ପିଆଜଟା ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଭଲ ଭାବରେ ଭାଜି ହେଇଛି। ଏଥିରେ ଆମେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ 2 ଚାମଚ ଦେଲି। ଆକୁ ଆମେ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ଆର ର ସ୍ମେଲ୍ ଚାଲିଯିବ ଆଉ ଆ ଦେହରୁ ତେଲ ବାହାରିଯିବ। ଏବେ ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଗଲାଣି। ଆମେ କିଛି ଗୁଣ୍ଡା ମସଲା ଏଥିରେ ଦେବା। ପ୍ରଥମେ ମୁଁ ଏଥିରେ ଭଲ କଲର୍ ଆସିବା ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଯାହାଦ୍ୱାରା କି ଆମର ତରକାରୀରେ ଭଲ କଲର୍ ଦେଖାଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି। ଆମର ଏଇ ମସଲା ଜଳିବନି, ଜଳିଯିବ ନହେଲେ ଯଦି ଅଧିକା ହାଇରେ ରହିବ। ଏବେ ମୁଁ ଏଥିରେ 1/4 ଚାମଚ ହଳଦୀ ଗୁଣ୍ଡ ଦେଲି। ଆଗରୁ ମୁଁ ମଟନରେ ବି ହଳଦୀ ଗୁଣ୍ଡ ଦେଇଥିଲି, ଦେଖିକି ଦେବେ ଆପଣମାନେ। ଏବେ ଏଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଲି, ଛୋଟ ଚାମଚ। ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଲି ଆଉ ଗୋଟେ ଚାମଚ ମୁଁ ମଟନ୍ ମସଲା ଦେଲି। ମସଲା ସବୁ ମୁଁ ଭଲ ଭାବରେ କଷି ନେଉଛି। ଏବେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ଏଥିରେ ଦେଇଦେଉଛି। ମଟନ୍କୁ ମୁଁ ମସଲା ସାଙ୍ଗରେ ହାଇ ଫ୍ଲେମ୍ରେ 5 ମିନିଟ୍ ଭଲ ଭାବରେ କଷି ନେବି, ଯାହାଦ୍ୱାରା କି ଆମର ମଟନ୍ଟା ଭଲ ଭାବରେ କଷି ହେଇଯିବ। 5 ମିନିଟ୍ ପରେ ଆକୁ ମୁଁ ଲୋ ଫ୍ଲେମ୍ କରିକି ଘୋଡ଼େଇକି କଷି ନେବି ଆଉ 2 ମିନିଟ୍। ଏଥିରେ ଯେଉଁ ଫ୍ୟାଟ୍ ଅଂଶ ଥିବ, ଆମର ଏଇଟା ବାହାରିଯିବ। ଏବେ ଦେଖନ୍ତୁ, 5 ମିନିଟ୍ ଭଲ ଭାବରେ କଷି ହେଇଗଲା। ଏବେ ମୁଁ ଆକୁ ଘୋଡ଼େଇକି 2 ମିନିଟ୍ ଲୋ ଫ୍ଲେମ୍ରେ କଷି ନେଉଛି। ଦେଖନ୍ତୁ, ଆ ଦେହରେ ଯେତେ ଫ୍ୟାଟ୍ ଅଂଶ ଥିଲା, ଅଏଲ୍ ସବୁ ରିଲିଜ୍ ହେଇଯାଇଛି। ଆକୁ ଏମିତି ଆଉ ଟିକେ କଷି ନେବି। ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି କଷି ନେବି। ଆମର ଏବେ ମଟନ୍ ଆଉ ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ ଗୋଟେ ଟମାଟୋ, ତିନିଟା କଞ୍ଚା ଲଙ୍କାକୁ ଦେଲି। ଟମାଟୋଟା ଆଗରୁ ଦେବେନି, ଆଗରୁ ଦେଲେ ଆମର ମଟନ୍ଟା ଜଲ୍ଦି ସିଝିବନି। ଏବେ ଟମାଟୋଟାକୁ ଟିକେ ଭଲ ଭାବରେ କଷି ନେଲି ଘୋଡ଼େଇକି। ଏବେ ଆମର ଟମାଟୋଟା ପୁରା ମିଶି ଯାଇଛି ମସଲା ସାଙ୍ଗରେ। ଏବେ ଆମେ ଏଇ ମଟନ୍କୁ ଗୋଟେ ପ୍ରେସର୍ କୁକର୍ ଦେଇଦେବା ଆଉ ଭାଜିକି ରଖିଥିବା ଆଳୁ ଦେଇଦେଲି। ଦେଢ଼ ଗ୍ଲାସ୍ ପାଣି ଗରମ କରିକି ଦେଲି। ପ୍ରେସର୍ କୁକର୍ରେ ଦେବା ଦ୍ୱାରା ଜଲ୍ଦି ସିଝିଯିବ। ଗୋଟେ ହାଇ ଫ୍ଲେମ୍ ଆଉ ଦୁଇଟା ଲୋ ଫ୍ଲେମ୍ରେ ମୁଁ ଆକୁ ସିଝେଇଥିଲି। ଦେଖନ୍ତୁ, ଆମର ଏବେ ମଟନ୍ ପୁରା ରେଡ଼ି ହେଇ ସେଥିରେ ମୁଁ ରଖିଥିବା ଅଧ ଚାମଚ ଗରମ ମସଲା, ଅଳ୍ପ କିଛି କସ୍ତୁରୀ ମେଥି ଦେଲି। ଦେଖନ୍ତୁ, ମଟନ୍ଟା ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଆଉ ଥରେ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଛୁରୀ ଇନସର୍ଟ କରିକି ଦେଖିଲି, ଆମର ମଟନ୍ଟା ଭଲ ଭାବରେ ସିଝି ଯାଇଛି। ଆକୁ ଆମେ ବାଢ଼ିବା ପାଇଁ ସୁବିଧା ହେବ ବୋଲି ମୁଁ ସେଥିପାଇଁ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିଦେଲି। କାଟିକି ରଖିଥିବା କିଛି ଧନିଆ ପତ୍ର ଦେଲି। ଏବେ ଆମର ଗରମା ଗରମ ସୁପର ଟେଷ୍ଟି ମଟନ୍ ଆଳୁ ଝୋଳ ପୁରା ରେଡ଼ି ହେଇଛି। ଆର ଟେଷ୍ଟଟା ବହୁତ ଭଲ ଥିଲା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏବେ ଆମ ଶାଗ ଭାଜିବା। ସେଥିପାଇଁ ମୁଁ କୋଶଳା ଶାଗ ତିନି ବିଡ଼ା ଧୋଇକି ଭଲ ଭାବରେ ରଖିଛି। ଏବେ ମୁଁ କଡ଼େଇ ବସେଇଲି, ଗୋଟେ ଚାମଚ ଅଏଲ୍ ଦେଲି ଆଉ ଅଳ୍ପ ଜିରା ଆଉ ଅଳ୍ପ ସୋରିଷ ଦେଲି। ଆମର ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି। ସେଥିରେ କାଟିକି ରଖିଥିବା 2ଟା କଞ୍ଚା ଲଙ୍କା ଦେଲି। ତାପରେ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ଏଥିରେ ଦେଲି ଲମ୍ବା ଲମ୍ବା। ଆକୁ ଏମିତି ଭାଜି ନେବା। ପିଆଜଟା ଟିକେ ଆମର ଭଲସେ ଭାଜି ହେବା ପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ପୁରା ଶାଗ ପାଇଁ ଯେତିକି ଲୁଣ ଦରକାର, ମୁଁ ସେତିକି ଲୁଣ ଦେଇଦେଲି। ଶାଗକୁ ଦେଖିକି ଲୁଣ ଦେବେ, ଅଧିକା ଲୁଣ ଦେବେନି। ଏବେ ମୁଁ ଶାଗ କାଟିକି ରଖିଥିଲି, ଶାଗକୁ ଦେଇଦେଉଛି। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ନେବି। 5 ମିନିଟ୍ ପରେ ଆମର ଶାଗ ଭଜା ପୁରା ରେଡ଼ି ହେଇଯିବ। ଏ ଶାଗର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ନୂଆ ନୂଆ କୋଶଳା ଶାଗ ଆସୁଛି, ଆର ଟେଷ୍ଟଟା ବହୁତ ଭଲ ଥିଲା। ଆପଣମାନେ ନିଶ୍ଚିନ୍ତ କରିକି ଖାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏବେ ଆମର ଶାଗ ଭଜା ରେଡ଼ି ହେଇଗଲା। ତାପରେ ଆମେ ଛିଞ୍ଚେଡ଼ା ବନେଇବା। ଛିଞ୍ଚେଡ଼ା ବନେଇବା ପାଇଁ ମୁଁ 300 ଗ୍ରାମର ଚିଙ୍ଗୁଡ଼ି ନେଇଯାଇଛି। ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିକି ରଖିଲି। ଏବେ ଛିଞ୍ଚେଡ଼ାରେ ଦେବା ପାଇଁ ମୁଁ ଗୋଟେ କପ୍ ବୁଟ ଡାଲିକି 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଆକୁ ଗୋଟେ ପ୍ରେସର୍ କୁକର୍ରେ କିଛି ଲୁଣ, ଅଳ୍ପ ହଳଦୀ, ଅଳ୍ପ ଟିକେ ତେଲ ଦେଇକି ପ୍ରେସର୍ କୁକର୍ରେ ସିଟି ଦେଇଦେଲି, ଗୋଟେ ହାଇ ଫ୍ଲେମ୍ରେ ଆଉ ଗୋଟେ ଲୋ ଫ୍ଲେମ୍ରେ। ଏବେ ଆକୁ ସିଟି ଦେଇକି ରଖିନେଲି। ଏବେ କଡ଼େଇ ଗରମ କରିକି ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକି ପକାଇକି ଭାଜି ନେଲି। ଏବେ ଆମର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ତାକୁ ସବୁ ଗୋଟେ ଜାଗାରେ କାଢ଼ି ନେଲି। ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇକି ପରିବା ପକାଇକି ଭାଜିବା। ଛିଞ୍ଚଡ଼ା ପାଇଁ ମୁଁ ପରିବା ନେଇଛି ପତ୍ରକୋବି 1/4, ମାନେ ଗୋଟେ ପତ୍ରକୋବିର ଚାରି ଭାଗରୁ ଭାଗେ, ଗୋଟେ ଗାଜର, ଗୋଟେ ଫାଳ ବିଟ୍, ଗୋଟେ ଆଳୁକୁ ନେଇଥିଲି। ଆକୁ ମୁଁ ଭଲ ଭାବରେ ଭାଜି ନେଉଛି। ଏବେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯାହା ବି ପରିବା ଥିବ, ଆପଣମାନେ ନେଇପାରିବେ। ମୁଁ ଏଇସବୁ ପରିବା ହିଁ ନେଇଥିଲି। ଏବେ ମୁଁ ସେ ପରିବାକୁ କାଢ଼ି ନେଲି। ଏବେ କଡ଼େଇରେ ଆଉ ଦେଢ଼ ଚାମଚ ତେଲ ଗରମ କଲି, ସୋରିଷ ତେଲ। ଏଥିରେ କିଛି ଗୋଟା ଗରମ ମସଲା ଦେବା। ଗୋଟା ଗରମ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ଛୋଟ ଚାମଚ ଗୋଟେ ଜିରା, ଗୋଟେ ତେଜପତ୍ର ଦେଇକି ଫୁଟେଇ ନେଲି। ଆମର ଏବେ ଗରମ ମସଲା ଫୁଟି ଯାଇଥିଲା। ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଲି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଭାଜି ନେଲି। ଏବେ ମୁଁ ସେଥିରେ ଗୋଟେ ଟମାଟୋ ଦେଇକି ଭାଜି ନେଉଛି। ଏବେ ଆମେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, 1/4 ଚାମଚ ଜିରା ପାଉଡ଼ର ଦେଇକି ଭଲ ଭାବରେ କଷି ନେଲି। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏବେ କଷି ନେଉଛି, ଯେମିତି ଆମର ମସଲାଟା ଜଳି ନଯିବ। ଏବେ ଆମର ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଥିଲା, ସେଥିରୁ ଅଏଲ୍ ରିଲିଜ୍ ହେଇଯାଇଥିଲା। ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଏଥିରେ ଦେଇକି ଟିକେ କଷି ନେଲି। ଚିଙ୍ଗୁଡ଼ିକି 2 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ଏବେ ମୁଁ ଭାଜିକି ରଖିଥିବା ପରିବାକୁ ଏଥିରେ ଦେଇଦେଲି। ଦେଇକି ପରିବାକୁ ମଧ୍ୟ ଚିଙ୍ଗୁଡ଼ି ଆଉ ମସଲା ସାଙ୍ଗରେ ଭଲ ଭାବରେ କଷି ନେଲି। ଏବେ ମୁଁ ଏଥିରେ ହଳଦୀ ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ 1/4 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଟିକେ ଭଲ ଭାବରେ ତାକୁ ମିଶାଇ ନେଲି। ଆମର ମସଲା ଆଉ ପରିବା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ସିଝେଇକି ରଖିଥିବା ବୁଟ ଡାଲିକି ଏଥିରେ ଦେଇଦେଲି। ଆମର ବୁଟ ଡାଲିଟା 50% କୁକ୍ ହେଇଥିଲା, ଆଉ ତରକାରୀ ହେଲା ବେଳେ ଆଉ 50% କୁକ୍ ହେବ। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଗରମ କରିକି ରଖିଥିଲି ପାଣି, ଏଥିରେ ମୁଁ ଦେଢ଼ ଗ୍ଲାସ୍ ଗରମ ପାଣି ଦେଲି। ଆକୁ ଭଲ ଭାବରେ ମିଶାଇକି ମୁଁ ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟାଇବାକୁ ଛାଡ଼ିଦେବି। ତାପରେ ଲୋ ଫ୍ଲେମ୍ରେ 10 ମିନିଟ୍ ଆକୁ ଫୁଟାଇବା ପାଇଁ ଛାଡ଼ିଦେଲି। ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ନିଶ୍ଚୟ ପକାଇବେ। ଅଧ ଚାମଚ ଗୋଲମରିଚ ଗୁଣ୍ଡ ପକାଇଲି। ଏଇଟା ପକାଇଲେ ଆମ ଆର ଟେଷ୍ଟଟା ବହୁତ ଭଲ ଲାଗିବ। ଆକୁ ଆମେ ଏବେ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହେଇଯାଇଛି। ଆମର ଛିଞ୍ଚଡ଼ାରେ ପରିବା ଆଉ ଭଲ ଭାବରେ ସିଝିଯାଇଛି। ଆମର ଏବେ ଛିଞ୍ଚଡ଼ା ରେଡ଼ି ହେଇଯାଇଛି। ସେଥିରେ ଆମେ ଗରମ ମସଲା ଅଧ ଚାମଚ ଆଉ ଅଧ ଚାମଚ କସ୍ତୁରୀ ମେଥି ଦେଲି, କିଛି ଧନିଆ ପତ୍ର କାଟିକି ଦେଲି। ଆକୁ ଏବେ ଭଲ ଭାବରେ ସବୁ ମିଶାଇ ନେଲି। ଆମର ଏବେ ସୁପର ଟେଷ୍ଟି ଛିଞ୍ଚଡ଼ା ରେଡ଼ି ହେଇଯାଇଛି। ଏବେ ଆମେ ଡାଲି ବନେଇବା। ସେଥିପାଇଁ ମୁଁ ଗୋଟେ କପ୍ ଡାଲିକୁ ପ୍ରେସର୍ କୁକର୍ ଦେଲି, ଦେଢ଼ ଗିନା ପାଣି ଦେଲି, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲୁଣ ଆଉ ଅଳ୍ପ ଟିକେ ତେଲ ଦେଲି। ତେଲ ଦେବା ଦ୍ୱାରା ଆମର ପ୍ରେସର୍ କୁକର୍ ଯେବେ ସିଟି ଆସିବ, ସେତେବେଳେ ଆମର ବାହାରକୁ କିଛି ବାହାରିବନି। ଏବେ ମୁଁ ଏବେ ପ୍ରେସର୍ କୁକର୍ ଲିଡ୍ ଦେଇଦେଲି ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ 2ଟା ସିଟି ଦେଲି। ଆମର ଏବେ ଡାଲି ପୁରା ସିଝି ଯାଇଛି। ସେଥିରେ ଆମେ ତଡ଼କା ଦେବା। ତଡ଼କା ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍ ଗରମ କଲି। ସେଥିରେ 1 ଚାମଚ ପଞ୍ଚ ଫୁଟଣ, ତିନି ଚାରିଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ହେଙ୍ଗୁ ଦେଲି। ଆମର ଏବେ ଫୁଟଣ ଭଲ ଭାବରେ ଫୁଟିଗଲାଣି। ସେଥିରେ କାଟିକି ରଖିଥିବା ଗୋଟେ ଫାଳ ପିଆଜ ଦେଲି ଆଉ ଗୋଟେ ଫାଳ ଟମାଟୋ କାଟିକି ରଖିଛି, ସେଟା ବି ଦେଲି। ଏବେ ଆମର ପିଆଜ ଆଉ ଟମାଟୋ ଜଲ୍ଦି ଭାଜିବା ପାଇଁ ଅଳ୍ପ ଟିକେ ଲୁଣ ଦେଲି। ଏବେ ଆମର ପିଆଜ ଆଉ ଟମାଟୋ ଭଲ ଭାବରେ ଦେଖନ୍ତୁ ଭାଜି, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲି। ଏବେ ଆମର ତଡ଼କା ରେଡ଼ି ହେଇଯାଇଥିଲା। ଏବେ ମୁଁ ଆକୁ ନେଇକି ଡାଲିରେ ଦେଇଦେଲି ଆଉ କିଛି ଧନିଆ ପତ୍ର ଦେଲି। ସ୍ୱାଦଟା ବାଲାନ୍ସ ହେବା ପାଇଁ ହାଫ୍ ଚାମଚ ମୁଁ ଚିନି ଦେଲି। ଏବେ ଦେଖନ୍ତୁ, ଆମର ଡାଲି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଫିଙ୍ଗର ଚିପ୍ସ ବନେଇବା। ସେଥିପାଇଁ ମୁଁ ଗୋଟେ ଆଳୁ ଲମ୍ବା ଲମ୍ବା କରି କାଟି, 2ଟା ବାଇଗଣକୁ ଲମ୍ବା ଲମ୍ବା କରି କାଟି ନେଇଛି, ଅଳ୍ପ ଝୁଡ଼ୁଙ୍ଗ, ସାତ ଆଠଟା ପୋଟଳକୁ ଲମ୍ବା ଲମ୍ବା କରି କାଟି ନେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲି। ଆକୁ ଭଲ ଭାବରେ ମିଶାଇ ନେଲି। ଆକୁ କ୍ରିସ୍ପି କରିବା ପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଚାଉଳ ଚୁନା ଦେଲି। ଆକୁ ଦେବା ଦ୍ୱାରା ଆମର ଏଇଟା ଭଲ ଭାବରେ କ୍ରିସ୍ପି ହେବ। ଚାଉଳ ଚୁନାଟା ନିଶ୍ଚିନ୍ତ ଦିଅନ୍ତୁ, ବହୁତ ସମୟ ପର୍ଯ୍ୟନ୍ତ ଆମର ଚିପ୍ସଟା କ୍ରିସ୍ପି ରହିବ। ଏବେ ଏଥିରେ 2 ଚାମଚ ମୁଁ ଧଳା ରାଶି ଦେଲି। ଏବେ କଡ଼େଇରେ ତେଲ ଗରମ କରିକି ପ୍ରଥମେ ମୁଁ କିଛି ପାମ୍ପଡ଼ ଛାଣି ନେଲି। ଏବେ ମୁଁ ଏଇ କଡ଼େଇରେ, ଗରମ କଡ଼େଇରେ ମୁଁ ଚିପ୍ସ ଛାଣିବି, ଫିଙ୍ଗର ଚିପ୍ସ। ଏବେ ମୁଁ ପ୍ରଥମେ ବାଇଗଣ ଛାଣି ନେଉଛି, ତାପରେ ପୋଟଳ, ଆଳୁ ଆଉ ଝୁଡ଼ୁଙ୍ଗ ଛାଣିବି। ବାଇଗଣ ଏବେ ଆମର ଭଲ ଭାବରେ କ୍ରିସ୍ପି ହେଇଗଲାଣି। ମୁଁ ଏବେ ତାକୁ କଡ଼େଇରୁ କାଢ଼ି ନେଲି। ଏବେ ସେଥିରେ ମୁଁ ପୋଟଳ, ଝୁଡ଼ୁଙ୍ଗ ଆଉ ଆଳୁକୁ ପକାଇ ଦେଉଛି। ଦେଖନ୍ତୁ, ଏଇ ଚିପ୍ସ ଆମର ବି କ୍ରିସ୍ପି ହେଇଗଲାଣି। ଆକୁ ମଧ୍ୟ ମୁଁ କାଢ଼ିକି ଗୋଟେ ଜାଗାରେ ରଖିନେଲି। ଆପଣମାନେ ଏମିତି ଲଞ୍ଚ ଥାଳି ବନେଇକି ଖାଆନ୍ତୁ ସ୍ପେଶିଆଲ୍ ଅକେଜନ୍ରେ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ପ୍ରଥମେ। ଏମିତି ବନେଇକି ଖାଆନ୍ତୁ। ଆର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆଉ ସବସ୍କ୍ରାଇବ୍ ମୋତେ ଆଗ୍ରହ କରିବ ମୁଁ ଆଉ ଏଇଭଳି ଭାବରେ ନୂଆ ନୂଆ ରେସିପି ଅପଲୋଡ଼ କରିବା ପାଇଁ। ପ୍ଲିଜ୍ ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଲେ ଏଇଭଳି ଭାବରେ ରେସିପି ନନଭେଜ୍ ଦିନରେ ବନେଇକି ଦିଅନ୍ତୁ। ଆପଣଙ୍କ ଗେଷ୍ଟ ନିଶ୍ଚୟ ଖୁସି ହେଇକି ଆପଣଙ୍କର ପ୍ରଶଂସା କରିବେ। ଏବେ ମୁଁ ଉଷୁନା ଭାତ ସର୍ଭ କରିଛି। ଆପଣଙ୍କୁ ଯଦି ଅରୁଆ ଭାତ ଭଲ ଲାଗେ, ଆପଣ ଅରୁଆ ଭାତ ନେଇପାରିବେ। ଉଷୁନା ଭାତ ସାଙ୍ଗରେ ମଟନ୍ ଆଳୁ ଝୋଳ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଉଷୁନା ଭାତ ଆଜି ବନେଇଛି। ମୋତେ କିଛି ସାଲାଡ଼ କାଟିକି ରଖିଲି, ପାମ୍ପଡ଼ ଆଉ ଶାଗ ଭଜା ରଖିଲି, ଡାଲି ରଖିଲି, ମଟନ୍ ରଖିଲି, ଚିପ୍ସ ରଖିଲି, ଘାଣ୍ଟ ରଖିଲି ଆଉ କିଛି ମିଠା ରଖିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।